ସେଇଟା ଆରେ ସେଇଠି ସେ ଗୋଟେ ପିଲା ତାକୁ କୁହାହେଲା ସକାଳେ କୁହାହେଲା ସେଇଠି ଅଟୋ ବାଲା କହିଥିଲେ ବୁଝିଲେ ପକେଇଥାନ୍ତା ସେ ଗୋଟେ ପିଲା ସେ ସେଇଠି କାମ କରିପାରିବେ ନା କ'ଣ କାମ କରିବେ ପଇସା ଦିଅ ଅଟୋଟା ନେବ ନେଇକି ଅନୁଗୁଳ ବସ୍ ପଠେଇଦେବ ଆଧାର ବସ୍ ଷ୍ଟାଣ୍ଡରେ ଅନୁଗୁଳ ଷ୍ଟାଣ୍ଡରେ ତାକୁ କହିଲି ଗାଡ଼ି ନେଇକି ଯାଇକି ସେ ଡେ ନାଇଟ୍ ହସ୍ପିଟାଲ ନମ୍ବରଟା ସାଙ୍ଗ ନମ୍ବରଟା ଆଣିବୁ ମୁଁ କହିଲି କାମ ଆଜି ହେବନି ତୁ ଏ କାମ କରିବୁ ହଁ କରିଥିଲା ନକରେ ନାଇଁ ଆଉ କ'ଣ ପୋଷଣ କରିବି ଗୋଟା ଦରକାର ପାଞ୍ଚରେ ଗାଡ଼ି ଉଠିଲାନି ତିନିରେ ଉଠିବାକୁ ପଡ଼ିବ ବାହାରଟା କି ହଁ
ଏଇ ଜିନିଷ କହୁନ ହଉଥିଲା ଏଇଟା ଏଇ ଯୋଉ ପ୍ରୋବ୍ଲେମଟା କହୁନ ହଉଥିଲା ଏଇଟା କୋଉ ସବୁବେଳେ ହଉଛି କୋଉ ସବୁବେଳେ ହଉଛି ଏମିତି ବି ଗରମଟା ହଁ ସେମିତି ଲାଇନ୍ ଶୁଣ ସେ ପିଲା ଏଇଟା ଆମର ପିଲା ନାହାନ୍ତି ବୋଲି ଅସୁବିଧା ନହେଲେ ଅଫିସ୍ ଖୋଲା ହେଲେ ସବୁ ଯେଉଁଟା ଅଫିସ୍ ଖୋଲା ହୁଏ ମୋତେ ସକାଳେ ଫୋନ୍ କଲା ନା ମୋର ସକାଳେ ଫୋନ୍ କଲା କେଉଁଠି କାମ ହେବ ମୁଁ କହିଲି ନାଇଁ ଆଜି ତୋର ଛୁଟି ଅଛି ରବିବାର ତୋର ରଜ ତୁ ଆସିବା ଦରକାର ନାହିଁ ତୁ ଏଇ କାମ କରିବୁ ହଁ କଲୁ ତୁ ଡାଇରେକ୍ଟ ମନା କରିଦେଉନୁ ମୁଁ ଯାଇକି ଟୋଟାଲ୍ କଟକ କାମ ବନ୍ଦ କରି ଭୁବନେଶ୍ୱର ଅଫିସ୍ ଖୋଲିଦେବି ଅଲଗା ପିଲା ମୁଁ ସେଟ କରିଦେବି ଆଉ ନା ନା ନାଇଁ ତା ପାଇଁ ନାହିଁ ଆଉ ମୋ ଅଫିସ୍ ଖୋଲିଲେ ପଡ଼େ କାହିଁକିନା ଆଉ କାହା ଉପରେ ନିର୍ଭର କରିକି ଆଉ ଆଗକୁ ବଢ଼ି ହେବନି ମୁଁ ଯାହା ଚିନ୍ତା କଲେ ନା ସେ ନା ସେ ସକାଳେ କହିଲା ବା ମୁଁ ଆଜି କ'ଣ କାମ ଅଛି ମୁଁ ତ କାମ ଆଜି ଏଇଆ ଅଛି